कवितार शीर्षक चके गले 12 हाथ। तू एबे ता भविष्यत ପାଇଁ ଅଯଥାରେ କାନ୍ଦୁଛୁ। ଅଯଥାରେ କାନ୍ଦୁଛୁ, କିଛି ମୂଲ୍ୟ ବି ନାହିଁ। କାହିଁକି ଜାଣିଛୁ ନା? ତା ଆଖିରେ ତ ଟିକିଏ ବି ଲୁହ ନାହିଁ। ଭାବୁଛୁ କି ସେ କାନ୍ଦୁନି ବୋଲି? ସେ କାନ୍ଦୁଛି ଭିତରେ ଭିତରେ। ବାହୁନି କାନ୍ଦିବାର ବେଳ ଆସିନି ତ? ବେଳ ଆସୁଛି, ଆଖିରେ ଲୁହ ବି ରହିବନି। ସେତେବେଳକୁ ତୁ ଥିବୁ କି ନଥିବୁ କିଏ ଜାଣେ। ଯଦି ବି ଥିବୁ, ତୋ ଆଖିରେ ଲୁହ ସବୁ ଶୁଖି ଯାଇଥିବ। ପ୍ରଥମେ ଭାରି ଅସହ୍ୟ ଲାଗୁଥିଲା ନା? ଏବେ ତ ଦେହ ସୁହା ହେଇଗଲାଣି। ଆଉ କିଛି ଦିନ ପରେ ଏ ତ ଦେଖିଲେ ଚିହ୍ନି ହେବ କି ନ ହେବ। ଏଣିକି ଦେଖା ହେବା ନହେବା, କଥା ହେବା ନହେବା ଭିତରେ କିଛି ଫରକ ବି ପଡ଼ୁନି। ଆକର୍ଷଣ ବିକର୍ଷଣରେ ପରିଣତ ହେଲାଣି। ଭଲ ପାଇବା ଆଉ ଘୃଣା ପାର୍ଥକ୍ୟ ବି ନାହିଁ। ଭଲ ପାଇବା ଆଉ ଘୃଣା ଭିତରେ ପାର୍ଥକ୍ୟ ବି ନାହିଁ। ଆରେ ଚକେ ଗଲେ 12 ହାତ। କିଏ କାହାକୁ ପଚାରି ରେ? ଯେଝା ବାଟରେ ଯେଝା, କାହାକୁ କାହାର ଅପେକ୍ଷା କରିବାକୁ ନାହିଁ। ସମୟ ସହ ତାଳ ଦେଇ ନ ଚାଲିଲେ ପଛରେ ପଡ଼ିଯିବାର ନା। ହେଲେ ମନେ ରଖିଥା, ସମୟ ସାଥିରେ ଯେତେ ଆଗକୁ ମାଡ଼ି ଗଲେ ବି ସ୍ମୃତି ସବୁ ଦିନେ ନା ଦିନେ ପଛକୁ ଟାଣିବେ ନିଶ୍ଚିତ। ହୁଏତ ସେତେବେଳକୁ ସେ ଏକୁଟିଆ ଥିବ, ନିର୍ଜନରେ ଥାଇପାରେ। ହସୁଥିବ କି କାନ୍ଦୁଥିବ, ସମୟ କେବଳ ଜାଣିଥିବ, ଆମେ ନୁହେଁ।